ପିଲାମାନେ ଶିଶୁ ବିବାହ ଅବସରରେ ତୁମମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜି ମଧ୍ୟ ଦୀପାବଳି, ତୁମେମାନେ ଘରେ ନିରାପଦରେ ଦୀପ ଜାଳି ପର୍ବ ପାଳନ କର। ପିଲାମାନେ ଏ ବର୍ଷ କରୋନା ଯୋଗୁଁ ତୁମେମାନେ ଶିଶୁ ଦିବସରେ ମଜା ମସ୍ତି କରିପାରିଲ ନାହିଁ, ସାଙ୍ଗମାନେ ଏକାଠି ହୋଇପାରିଲ ନାହିଁ, ଖେଳକୁଦ ନାଚ ଗୀତ କମ୍ପିଟିସନ୍ କିଛି କରିପାରିଲ ନାହିଁ। କିନ୍ତୁ ପିଲାମାନେ ମନ ଉଣା କର ନାହିଁ, କରୋନା ପାଇଁ ଟୀକା ଆସିବା ପରେ ଆର ବର୍ଷ ତୁମେ ବହୁତ ମଜାରେ ଶିଶୁ ଦିବସ ପାଳନ କରିପାରିବ। ପିଲାମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁକିଛି ଠିକ୍ ରହିବ। ତେଣୁ ଆମେ କିପରି ସୁସ୍ଥ ରହିବା ସେଥିପ୍ରତି ଆମେ ନିଜେ ଯତ୍ନବାନ ହେବା ଭଲ। ସୁସ୍ଥ ଶିଶୁ ହିଁ ସମୃଦ୍ଧ ଭବିଷ୍ୟତର ଆଧାର। ଆମ ଓଡ଼ିଶାର ପ୍ରତିଟି ପିଲା, ପ୍ରତି ଛାତ୍ରଛାତ୍ରୀ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ତୁମମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆଖି ଆଗରେ ରଖି ସ୍କୁଲ ବନ୍ଦ କରାଯାଇଛି, ପାଠ ବନ୍ଦ ହୋଇନାହିଁ। ସ୍କୁଲର ଚାରି କାନ୍ଥ ମଧ୍ୟରେ ଶିକ୍ଷା ଆଉ ସୀମିତ ରହିନାହିଁ, ଘରେ ପାଠପଢ଼ା ଜାରି ରଖ। ବିଜ୍ଞାନ ଆଜି ଅନେକ ସୁବିଧା କରିଛି, ଇଣ୍ଟରନେଟ୍ ଯୁଗରେ ଜ୍ଞାନର ପରିସର ବଢ଼ିଛି ଏବଂ ଜ୍ଞାନ ଲାଭର ସୁଯୋଗ ମଧ୍ୟ ବଢ଼ିଛି। ଆମେ ଏହାର ସୁଯୋଗ ନେବା ଦରକାର। ପିଲାମାନେ କରୋନା ମହାମାରୀ ସାରା ବିଶ୍ୱରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ଟୀକା ବାହାରିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ହେବ, ସାବଧାନତା ହିଁ ସବୁଠାରୁ ବଡ଼ ସୁରକ୍ଷା। ତେଣୁ ତୁମେମାନେ ନିଜେ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରଖିବା ସହିତ ପରିବାରର ଅନ୍ୟମାନଙ୍କୁ ମଧ୍ୟ ଏହା ଜାରି ରଖିବା ପାଇଁ ଉତ୍ସାହିତ କର। ପୁଣି ଥରେ ତୁମମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।